ଫାଇନାଲି ପୁରା 5 ଦିନ ପରେ ଆଜି ଆମର ଏମିତି ପାଗ ଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 4 ଦିନ ବର୍ଷାର ପରେ ଆଜି ଆମର ଟିକେ ଭଲ ପାଗ ଦେଇଛି। ପାରାଗୁଡ଼ା ଆମର ଭିତରେ ରହିବା ପୁରା ବୋରିଂ ହେଇଯାଇଛନ୍ତି। ତ ଏବେ ଆସନ୍ତୁ ଯିବା, ଆମ ପାରାଗୁଡ଼ାକୁ ଟିକେ ବାହାରକୁ ଛାଡ଼ିବା। ଆମ ଭାଡ଼ିକୁ ଚାରୋଟି କୁନି କୁନି ନୂଆ ମେମ୍ବର ଆସିଛନ୍ତି। ଏଇଠି ଅଛନ୍ତି ଦୁଇଟା। ଇଏ ହେଉଛନ୍ତି ଆମର ଗୁଣ୍ଡୁରି ପକ୍ଷୀ। ଏ ଏତିକି ସାଇଜ୍ ହେବେ, ୟାଠୁ ଆଉ ବଡ଼ ହେବେନି। ଆଉ ଭିତରେ ଅଛନ୍ତି ଦୁଇଟା, ଦେଖାଉଛି। ଏ ଦୁଇଟା ହେଉଛନ୍ତି ଆମର ବ୍ରହ୍ମା କୁକୁଡ଼ା। ଇଏ ହେଉଛି ମେଲ୍, ଇଏ ହେଉଛି ତା ଫିମେଲ୍। ତ ଆସନ୍ତୁ, ଏଇ ଦୁଇ ଚାରିଟାକୁ ବି ଆମେ ବାହାରକୁ ବାହାର କରିବା ଆଜି। ଆମର ଏଇ କୁନି କୁନି ପକ୍ଷୀ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ। ଏବେ ଆସନ୍ତୁ ଯିବା, ଆମ ଠେକୁଆକୁ କିଛି ଖାଇବାକୁ ଦେବା। କରେ। ଇଏ ହେଉଛି ଆମର ଜର୍ମାନ ଅଙ୍ଗୋରା। ଆମ ଓଡ଼ିଶାରେ ବହୁତ କମ୍ ମିଳିବେ। ଗରମ ପାଇଁ ଆମେ ୟା ରୁମ ଗୁଡ଼ା ସବୁ କାଟି ଦେଇଛୁ। ବହୁତ ଜଲ୍ଦି ୟାର ରୁମ ବି ହେବାକୁ ଯାଉଛି। ରୁମ ହେଲା ପରେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଛାଡ଼ିବି। ଏଇ ଠେକୁଆ ଦୁଇଟାକୁ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇ ଦୁଇ ଜଣଙ୍କ ପାଇଁ ଆମର ଭଲ ଭଲ ନାଁ ଦୁଇଟା ବାଛିକି କୁହନ୍ତୁ। କହିବି। ଆମର ମୂଷା ଦୁଇଟାକ ପୁରା ମସ୍ତିରେ ଅଛନ୍ତି ଆଉ ବ୍ରିଡ଼ିଂ ସେଟଅପ୍ରେ ପୁରା କମ୍ଫର୍ଟେବଲ୍ ବି ହେଇକି ଅଛନ୍ତି। ଆସନ୍ତୁ ଯିବା, ଦୁଇଟାକୁ ନେଇ ଭିତରେ ରଖିଦେବା। କାଟିଦେ। ଏବେ ଆମେ ଆମର ସମସ୍ତ ଜନ୍ତୁକୁ ଖାଇବା ଦେଇ ସାରିଲେ। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଆମେ ଛୁଆ ପାରାଟାକୁ ନେଇ 100 ମିଟରରେ ଛାଡ଼ିଥିଲେ ଆଉ ସିଏ ରିଟର୍ନ ବି କରିଥିଲା। ଏବେ ଆସନ୍ତୁ ଯିବା, ତାକୁ ଆଉ ଟିକେ ଦୂରରେ ନେଇ ଛାଡ଼ିକି ଆସିବା। ଛୁଆଟି ଆମରି ଗୋଟେ କଲି ବି କମ୍ପ୍ଲିଟ୍ ମାରିନି। ତ ୟାକୁ ଆମେ ଏବେ ଧୀରେ ଧୀରେ ନେଇ ଅଳ୍ପ ଅଳ୍ପ ବାଟରେ ଛାଡ଼ିବା। ଆଉ ଯେତେବେଳେ ପୁରା ଫୁଲ୍ କଲି କମ୍ପ୍ଲିଟ୍ ମାରିବ, ତ ଆମେ ନେଇକି ତାକୁ ପୁରା ଛାଡ଼ିବା। ତ ଏବେ ଯିବା, ଆସନ୍ତୁ, ତାକୁ ନେଇକି ବାହାରେ ଛାଡ଼ିକି ଆସିବା। ଏବେ ଆମ ଛୁଆଟାକୁ ଆମ ଘରଠୁ ପୁରା 200 ମିଟର ପାଖକୁ ନେବା। ଆଉ ଯେଉଁଠି 200 ମିଟର ହେବ, ସେଇଠି ଆମ ଛୁଆଟାକୁ ଛାଡ଼ିବା। ଆଉ ସେଇଠି ଦେଖିବା ଆମ ଛୁଆଟା ଆମ ଘରକୁ କେତେ ସମୟ ଭିତରେ ଘରକୁ ଆସୁଛି। ଏଇ ଜାଗାକୁ ଆମର ଘରଠୁ 200 ମିଟର ହେଉଛି। ଆଉ ଲୋକେସନ୍ ବି ଦେଖିପାରୁଥିବେ, ରେକାଣି ବସ୍ ଷ୍ଟାଣ୍ଡ, ଏପଟେ ଥାନା ଫ୍ରଣ୍ଟ। ଆଉ ପାରାଟାକୁ ଏବେ ଆମେ ଛାଡ଼ିବା ଏଇଠୁ। ଛାଡ଼ି ଆମର ଥାନା ଉପରେ ବସିଛି। ଏବେ ଚାଲନ୍ତୁ ଯିବା ଆମ ଘରକୁ, ଦେଖିବା ଛୁଆଟି ଆମର କେତେ ସମୟ ଭିତରେ ଆମ ଘରକୁ ରିଟର୍ନ କରୁଛି। ତ ଫ୍ରେଣ୍ଡସ୍, ପୁରା ଗୋଟେ ଘଣ୍ଟା ପରେ ଆମ ପାରା ଆମ ଘରକୁ ରିଟର୍ନ ଆସିଛି। ଏବେ ତଳକୁ ବି ଓହ୍ଲେଇନି। ଦେଖନ୍ତୁ, ସେ ଉପରେ ଏଇଠି ତିନି ମହଲା ଉପରେ ବସିଛି। ପୁରା ସବୁ ପାରା ଏଇଠି ତଳକୁ ଓହ୍ଲେଇ ପଡ଼ିଲେଣି। ଭାବିନଥିଲି ଯେ ମୋ ପାରାଟା ଏତେ ଜଲ୍ଦି ପଳେଇ ଆସିବ। ମନରେ ଟିକେ ଡର ଥିଲା ଯେ ପାରାଟା ଆସିବ ନା ନାହିଁ। ତ ପାରାଟା ମୋର ପଳେଇ ଆସିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।